नमस्कार, यूटीवी खबर को स्वागत। प्रथमे मुख्य खबर। ब्रह्मपुर रे विमान बंदर प्रतिष्ठा दाबी रे ब्रह्मपुर वरिष्ठ नागरिक मंच तरफ प्रधानमंत्री और मुख्यमंत्री को उद्देश्य रे आरडीसी को दाबीपत्र। ब्रह्मपुर रे घर टिकस, यूजर्स फीस और पार्क प्रवेश शुल्क प्रत्याहार दाबी रे निगम कमिश्नर को दाबीपत्र प्रदान कला राष्ट्रीय मजदूर कांग्रेस। ब्रह्मपुरर वरिष्ठ अस्थिशल्य विशेषज्ञ प्रोफेसर डाक्टर कृष्णमोहन पाठी पद्मश्री पुरस्कार पाइबा विवेचित, विभिन्न महलर शुभेच्छा और अभिनंदन। पूर्वतन उपवाचस्पति रामचंद्र पंडा द्वारा लिखित निज कथा पुस्तकर लोकार्पण उत्सव सह कोविड महामारी बनाम परिवेश शीर्षक आलोचना चक्र अनुष्ठित। एवं साधारणतंत्र दिवस रे मीडिया एकादश और युव विजु जनता दल एकादश मध्यरे बंधुत्वपूर्ण क्रिकेट मैच अनुष्ठित, मीडिया एकादश विनर। वर्तमान संपूर्ण खबर। ब्रह्मपुर रे विमान बंदर प्रतिष्ठा दाबी ने बुधवार ब्रह्मपुर वरिष्ठ नागरिक मंच तरफ आरडीसी जरिया एक दाबीपत्र प्रधानमंत्री और मुख्यमंत्री उद्देश्य प्रदान करा। ब्रह्मपुर रे विमान बंदर प्रतिष्ठा करागले ब्रह्मपुर समेत गंजाम और दक्षिण ओडिशा वासी उपकृत होइपारिबे बोली एठारे कुहा जायथिला। दीर्घ दिन धरि दाबी सत्वे सरकारक वैमात्रिक मनोभाव नै एठारे एहार दृढ़ प्रतिवाद करा जायथिला। मुख्यमंत्री गंजाम जिल्लारु प्रतिनिधित्व करुथिबा जोगु तुरंत विमान बंदर प्रतिष्ठा नै पदक्षेप ग्रहण करिबा उचित बोली मंच पक्षरु कुहा जायथिला। एहि अवसर रे सभापति त्रिनाथ महाराणा, प्रमोद कुमार साहू, संजय कुमार माझी, हिमांशु कुमार पटनायक, क्षत्रिय हरि सिंह, शिवप्रसाद मिश्र, बसंत कुमार नायक, संतोषिनी बेहरा, एसके लिंगम, स्वप्न कुमार मिश्र, नीलांबर साहू, टी कामेश्वर राव, परीक्षित बेहरा, ललित मोहन साहू, पी कमोली और लक्ष्मीनारायण प्रमुख उपस्थित थे। ବ୍ରହ୍ମପୁରରେ ଘର ଟିକସ, ୟୁଜର୍ସ ଫିସ୍ ଓ ପାର୍କ ପ୍ରବେଶ ଶୁଳ୍କ ପ୍ରତ୍ୟାହାର କରିବା ଦାବି ନେଇ ବୁଧବାର ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଗଞ୍ଜାମ ଜିଲ୍ଲା ଶାଖା ତରଫରୁ ନିଗମ କମିଶନରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଘର ଟିକସ ଓ ୟୁଜର୍ସ ଫି ବୃଦ୍ଧି ହେବା ଦ୍ୱାରା ମହାନଗରବାସୀ ବହୁ ଅସୁବିଧାର ସମ୍ମୁଖୀନ ହେଉଥିବା ଏଠାରେ କୁହାଯାଇଥିଲା। ବ୍ରହ୍ମପୁର ଏକ ପୁରୁଣା ସହର ହୋଇଥିଲେ ମଧ୍ୟ ଲୋକମାନେ ସର୍ବନିମ୍ନ ମୌଳିକ ସୁବିଧାରୁ ବଞ୍ଚିତ ରହୁଥିବା ଏଠାରେ ଅଭିଯୋଗ କରାଯାଇଥିଲା। ସେହିପରି ରାମଲିଙ୍ଗେଶ୍ୱର, ପ୍ରମୋଦ ଉଦ୍ୟାନ ସମେତ ଅନ୍ୟାନ୍ୟ ଉଦ୍ୟାନରେ ପ୍ରବେଶ ଶୁଳ୍କ ଆଦାୟ କରାଯାଉଥିବା ଯୋଗୁଁ ତୁରନ୍ତ ଏହାକୁ ପ୍ରତ୍ୟାହାର କରିବା ପାଇଁ ଦାବି ହୋଇଥିଲା। ସାତ ଦିନ ମଧ୍ୟରେ ଦାବି ପୂରଣ ନ ହେଲେ ଆଇନର ଆଶ୍ରୟ ନିଆଯିବ ବୋଲି ଏଠାରେ ସଭାପତି ପୀତବାସ ପଣ୍ଡା ପ୍ରକାଶ କରିଥିଲେ। ଏହି ଅବସରରେ ଉଦୟ ପାଣିଗ୍ରାହୀ, ପ୍ରଶାନ୍ତ କୁମାର ସାହୁ, ପି ରାଜା ରାଓ, ଭୋକାଲି ସେଠୀ, ପ୍ରଫୁଲ୍ଲ କୁମାର ଘଡ଼େଇଙ୍କ ସମେତ ମଜଦୁର କଂଗ୍ରେସର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ପକେଇଲେ ଆପଣ ଜାଣନ୍ତି ସେ ଷ୍ଟେ ହେଇଛି ହାଇକୋର୍ଟ, ମାନ୍ୟବର ହାଇକୋର୍ଟ ଷ୍ଟେ କରିଛନ୍ତି, ତେଣୁ ଏ ଜନବିରୋଧୀ ଆଗରୁ ଆମେ ଆମର ରାମଲିଙ୍ଗେଶ୍ୱର ପାର୍କରେ ନିଷ୍ପତ୍ତି ନିଆଯାଇଥିଲା କି ଆମେ 20 ଟଙ୍କା 10 ଟଙ୍କା ଏଭଳି ଆମେ ଫିସ୍, ଏଣ୍ଟ୍ରି ଫିସ୍ ରଖିବୁ, ସେ ପାର୍କ ଡେଭଲପମେଣ୍ଟ ପର୍ପଜ୍ ପାଇଁ ହିଁ ୟୁଜ୍ କରାଯିବ। ବଟ୍ ଲୋକଙ୍କର ଆମକୁ ରିକ୍ୱେଷ୍ଟ ପରେ ଆମେ 10 ଟଙ୍କା ଆଣ୍ଡ 5 ଟଙ୍କା ଏମିତି ରଖାଯାଇଛି। ମର୍ଣ୍ଣିଂ ୱାକ୍ ପାଇଁ ଯେଉଁ ଚାହୁଁଛନ୍ତି ତାଙ୍କ ପାଇଁ ମଧ୍ୟ ମନ୍ଥଲି ପାସ୍ ସିଷ୍ଟମ୍ କରିକି ରଖାଯାଇଛି। ତ ଏତିକି ଫିସ୍ ଆମର ଓଭରଅଲ୍ ମେଣ୍ଟେନାନ୍ସ, ଇଲେକ୍ଟ୍ରିସିଟି ଅର୍ ଫର୍ଦର ପାର୍କର ଡେଭଲପମେଣ୍ଟ ପାଇଁ ଆମେ ରଖାଯାଇଛି। ତାପରେ ବି ଆମେ ଚିନ୍ତା କରିବୁ ଦେଖନ୍ତୁ, ଏଇଟା ନିଷ୍ପତ୍ତି ଗୋଟେ ୟାର ନିଷ୍ପତ୍ତି ଗୋଟେ ବର୍ଷ ପୂର୍ବରୁ ନିଆଯାଇଥିଲା, ଅଲରେଡି କାର୍ଯ୍ୟକାରୀ ମଧ୍ୟ ହୋଇଛି, ପାଖାପାଖି ଏବେ ବର୍ଷ ଆସିଯିବ, ତ ପ୍ରପର ପୁରା ଆଇନ ଅନୁଯାୟୀ ନିଷ୍ପତ୍ତି ନେଇକି ଏଇଟା ବଢ଼ାଯାଇଛି। ବ୍ରହ୍ମପୁରର ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ପ୍ରଫେସର ଡାକ୍ତର କୃଷ୍ଣମୋହନ ପାଠୀଙ୍କୁ ମହାମହିମ ରାଷ୍ଟ୍ରପତିଙ୍କ ଦ୍ୱାରା ପଦ୍ମଶ୍ରୀ ପୁରସ୍କାର ପାଇବା ପାଇଁ ମନୋନୀତ କରାଯାଇଛି। ଏହି ପରିପ୍ରେକ୍ଷୀରେ ବୁଧବାର ମହାନଗର ଯୁବ ବିଜେଡି ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଭାପତି ଅଜିତ ପଣ୍ଡା, ଜୋନ୍ ସଭାପତି ଜ୍ୟୋତିରଞ୍ଜନ ସାହୁ, ଯୁବ ସମ୍ପାଦକ ମଧୁସୂଦନ ରାଓ,
ପ୍ରଣୟ କୁମାର ପଟ୍ଟନାୟକ ଓ ପ୍ରଭାତ କୁମାର ସାହୁ ପ୍ରମୁଖ ଏହି ଅବସରରେ ଉପସ୍ଥିତ ଥିଲେ। ପ୍ରଫେସର ପାଠୀ ଏପରି ସମ୍ମାନ ପାଇବା ପାଇଁ ମନୋନୀତ ହୋଇଥିବା ଯୋଗୁଁ ସେ ଅତ୍ୟନ୍ତ ଖୁସି ବୋଲି ସାକ୍ଷାତକାରରେ ପ୍ରକାଶ କରିଛନ୍ତି। ସେ ଦୀର୍ଘ ବର୍ଷ ଧରି ନିଜ ବାସଭବନ ଓ ଆଶ୍ରମରେ ରୋଗୀ ସେବା କରିବା ସହ ଦେଶ ବିଦେଶରେ ଡାକ୍ତରୀ ସେବା ପାଇଁ ସମ୍ବର୍ଦ୍ଧିତ ହୋଇଛନ୍ତି। ଆଗକୁ ମଧ୍ୟ ସେ ଏପରି ରୋଗୀ ସେବା ସହ ସମାଜମୂଳକ ସେବା ଜାରି ରଖିବେ ବୋଲି ପ୍ରକାଶ କରିଛନ୍ତି। ସୂଚନାଯୋଗ୍ୟ, ଡକ୍ଟର ପାଠୀଙ୍କୁ ତାଙ୍କର ଭେଷଜ କ୍ଷେତ୍ରରେ ଅବଦାନ ପାଇଁ ପଦ୍ମଶ୍ରୀ ପୁରସ୍କାର ପାଇବା ପାଇଁ ଯୋଗ୍ୟ ବିବେଚିତ ହୋଇଛନ୍ତି। ଆଉ ଏଇଟା ସବୁବେଳେ ମୁଁ କହେ ଗ୍ରେସ୍ ଅଫ୍ ଦି ଅଲମାଇଟି, କାହିଁକିନା ନିୟର୍ଲି 20 to 25,000 ନୋମିନେସନ୍ସ ଗୋ ଏଭ୍ରି ଇୟର୍ ଟୁ ହୋମ୍ ଡିପାର୍ଟମେଣ୍ଟ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଫର୍ ପଦ୍ମ ଆୱାର୍ଡ, ସେଥିରୁ ସବୁ 60-70 ନା ସେଇଟା କେତେ ଇନକ୍ଲୁଡ଼ କରେ। ମୋର ଫାଦର ଯେତେବେଳେ ଥିଲେ ହି ୱାଜ୍ ଗାଇଡ଼ିଂ ମି, ମାଇ ଇନ୍ସପିରେସନ୍। ଏବେ ମୋର ୱାଇଫ୍ ରେଣୁ ପାଠୀ, ମୋର ପୁଅ ବିଭୁ ପ୍ରସାଦ ପାଠୀ, ସେମାନେ ସେ ଅଲୱେଜ୍ ୱିଥ୍ ମି ଆଣ୍ଡ ହେଲ୍ପ ମି ଟୁ ସଷ୍ଟେନ୍ ମି। ଆଣ୍ଡ ଏଭ୍ରିଥିଂ ଆଫ୍ଟର୍ ଅଲ୍ ଡିପେଣ୍ଡସ୍ ଅପନ୍ ଦି କ୍ରିଏଟର୍। ମୋର ଭଗବାନ ଦୈତୀ ହେଉଛନ୍ତି ମା ସରସ୍ୱତୀ। ଏବେ ବି ମୋର ମନ୍ଦିରରେ ଦେଖିବେ ସେହି ଫଟୋ, ଯେଉଁଟାକି ମୁଁ 8 କ୍ଲାସ୍ ପଢ଼ିଲା ବେଳକୁ ସେ ଫଟୋ ଆଣିକରି ଫ୍ରେମ୍ କରି ପୂଜା କରିଥିଲି। ଏବେ ବି ସେ ମୋ ପାଖରେ ପୂଜା ପାଆନ୍ତି। ସଂସ୍କୃତି ଭବନ ପରିସରରେ ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ଲିଖିତ ନିଜ କଥା ପୁସ୍ତକର ଲୋକାର୍ପଣ ଉତ୍ସବ ସହ କୋଭିଡ୍ ମହାମାରୀ ବନାମ ପରିବେଶ ଶୀର୍ଷକ ଆଲୋଚନା ଚକ୍ର ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପୂର୍ବତନ ଉପବାଚସ୍ପତି ପଣ୍ଡା ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଡକ୍ଟର କୃଷ୍ଣଚନ୍ଦ୍ର ପଣ୍ଡା ଅତିଥି ପରିଚୟ ପ୍ରଦାନ କରିଥିଲେ। ଉଦ୍ଘାଟକ ରୂପେ ସତ୍ୟବାଦୀର ସମ୍ପାଦକ ନିରଞ୍ଜନ ରଥ ଓ ପୁସ୍ତକର ଉଦ୍ଘାଟକ ରୂପେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଜିତେନ୍ଦ୍ର ନାରାୟଣ ଦାସ, ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ବିଧାୟକ ଅମର ପ୍ରସାଦ ଶତପଥୀ, ବ୍ରହ୍ମପୁରର ପୂର୍ବତନ ବିଧାୟକ ତଥା କୋଠାବାଡ଼ି ଶ୍ରମିକ କଲ୍ୟାଣ ବୋର୍ଡର ଅଧ୍ୟକ୍ଷ ଡାକ୍ତର ରମେଶ ଚନ୍ଦ୍ର ଚୟ ପଟ୍ଟନାୟକ, ଗଞ୍ଜାମ ଓକିଲ ସଂଘର ପୂର୍ବତନ ସଭାପତି ଭଗବାନ ସାହୁ, ବରିଷ୍ଠ ସାମ୍ବାଦିକ ପ୍ରହଲ୍ଲାଦ ସିଂ ଓ ନନ୍ଦିଘୋଷ ଟିଭିର ସମ୍ପାଦକ ଶିଶିର ଭଟ୍ଟମିଶ୍ର ପ୍ରମୁଖ ଯୋଗ ଦେଇଥିଲେ। ନାଗେଶ୍ୱର ପଟ୍ଟନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିବା ବେଳେ ସନତ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। ପ୍ରଥମ ଆନ୍ଦୋଳନ ହେଇଥିଲା ଚାଷୀ ଆନ୍ଦୋଳନ, ସ୍ୱାଧୀନ ଭାବେ ଛାତ୍ର ଗାଁର 498 ଲୋକ ଜେଲ୍ 1969 ଜରଡ଼ା ଥାନା ଅନ୍ତର୍ଗତ ମହାଦେଇପୁର ଗ୍ରାମ ନିବାସୀ ଦେବରାଜ ପ୍ରଧାନ ବୁଧବାର ବ୍ରହ୍ମପୁର ଏସ୍ପିଙ୍କୁ ସାକ୍ଷାତ କରି ତାଙ୍କ ମାତାଙ୍କ ହତ୍ୟାକାଣ୍ଡରେ ଜଣେ ମହିଳା ସମ୍ପୃକ୍ତ ଥିବା ଅଭିଯୋଗ କରିବା ସହ ତାଙ୍କ ମାତାଙ୍କ ଚୋରି ସୁନା ସମ୍ପର୍କରେ ଏଯାବତ୍ ଜରଡ଼ା ପୁଲିସ୍ କୌଣସି ତଥ୍ୟ ପ୍ରଦାନ କରୁନଥିବା ଅଭିଯୋଗ କରିଛନ୍ତି। ତେଣୁ ତୁରନ୍ତ ଏହାର ସଠିକ୍ ତଦନ୍ତ କରି ନ୍ୟାୟ ପ୍ରଦାନ କରାଯାଉ ବୋଲି ସେଠାରେ ଏସ୍ପିଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ଏହି ଘଟଣାରେ ଅଶୋକ ମହାରଣାଙ୍କୁ ପୁଲିସ୍ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଝୁମୁରୀ ପ୍ରଧାନ ନାମକ ମହିଳାଙ୍କୁ କାହିଁକି ଗିରଫ କରାଯାଇ ନାହିଁ ବୋଲି ସେ ଏଠାରେ ପ୍ରଶ୍ନ କରିଥିଲେ। ଏହି ଘଟଣାରେ ରାଜନୈତିକ ହସ୍ତକ୍ଷେପ କରାଯାଉଥିବା ଏବଂ ଜରଡ଼ା ଥାନା ପୁଲିସ୍ ତାଙ୍କୁ ସହଯୋଗ କରୁନଥିବା ସେ ଏଠାରେ ଅଭିଯୋଗ କରିଥିଲେ। ଅତିଶୀଘ୍ର ଏ ସଂକ୍ରାନ୍ତରେ ଦୃଷ୍ଟି ଦିଆଯିବ ବୋଲି ଏଠାରେ ଏସ୍ପି ବିନାୟକ ମିଶ୍ର ସୂଚନା ଦେଇଥିଲେ। ବ୍ରହ୍ମପୁର ଝାମି ଏଲେମା ମନ୍ଦିର ଉନ୍ନୟନ କମିଟିର ଏକ ବୈଠକ ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ କମିଟି କର୍ମକର୍ତ୍ତାଙ୍କ ବନ୍ଧୁ ମିଳନ କାର୍ଯ୍ୟକ୍ରମ ସମେତ ମନ୍ଦିରର ଉନ୍ନତି ଓ ଆଗାମୀ ଦିନରେ ଥିବା ଝାମି ଯାତ୍ରା କିଭଳି କୋଭିଡ୍ କଟକଣା ମଧ୍ୟରେ ପାଳନ କରାଯିବ ସେଥିନେଇ ଆଲୋଚନା କରାଯାଇଥିଲା। ଏଥିରେ ଗୌରାଙ୍ଗ ଚୌଧୁରୀ, ଲଳିତ ମୋହନ ମଙ୍ଗରାଜ, ନୀଳମଣି କୃଷ୍ଟି, ଅସିତ ପଣ୍ଡା, ଲଲାଟେନ୍ଦୁ ଚୌଧୁରୀ, କେ ରାମଜୀ ପଟ୍ଟନାୟକ, ନବକିଶୋର ମହାପାତ୍ର, ଜଗନ୍ନାଥ ବେହେରା, ଅନିଲ ପାଢ଼ୀ, ବିଦ୍ୟାଧର କୃଷ୍ଟି, ରମେଶ ଚନ୍ଦ୍ର ଦାସ, ଅନିଲ ଚୌଧୁରୀ, ଟୁଟୁ ଦାସ, ଦୁର୍ଗାମାଧବ ସୁବୁଦ୍ଧି, ଦେବାନନ୍ଦ ପଣ୍ଡା, ମନୋଜ କୁମାର ଦାସ ଓ ଭଗବାନ ଚୌଧୁରୀ ପ୍ରମୁଖ ଉପସ୍ଥିତ ଥିଲେ। ଆଉ ଆପଣମାନେ ଆଉ କ'ଣ କରାଯିବ ଆଗାମୀ ଦିନରେ କିଛି ଚିନ୍ତା କରିଥିଲେ, ବଟ୍ ଆମେ ଏକତ୍ରିତ ନ ହେଇପାରିବା।
ଶିଳ୍ପାଞ୍ଚଳ ସ୍ଥିତ ସଙ୍କଳେଶ୍ୱର ମନ୍ଦିର ପ୍ରାଙ୍ଗଣରେ ସୋମବାର ଗଞ୍ଜାମ ଜିଲ୍ଲା ଲାଇଟ୍ ଆଣ୍ଡ ସାଉଣ୍ଡ ମାଲିକ ସଂଘ ତରଫରୁ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗକୁ ଥିବା ମାଙ୍ଗଳିକ କାର୍ଯ୍ୟର ଶୋଭାଯାତ୍ରା ନେଇ ଏଠାରେ ଆଲୋଚନା କରାଯାଇଥିଲା। ଶୋଭାଯାତ୍ରା ସମୟରେ କିପରି ଭାବେ ଶବ୍ଦର ପ୍ରୟୋଗ କରାଯିବ ସେଥିନେଇ ଏଠାରେ ଆଲୋଚନା ହୋଇଥିଲା। ଏହି ଅବସରରେ ଉପସଭାପତି ଧ୍ରୁବ ପ୍ରଧାନ, ସମ୍ପାଦକ ପୂର୍ଣ୍ଣଚନ୍ଦ୍ର ପଟ୍ଟନାୟକ ସହ ସମ୍ପାଦକ ନୀଳମାଧବ ପଟ୍ଟନାୟକ, ଉପଦେଷ୍ଟା ଜେ ହରିବାବୁଙ୍କ ସମେତ ସଂଘର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ରୋଟାରୀ ଜିଲ୍ଲା 3262ର ଗଭର୍ଣ୍ଣର ସୌମ୍ୟ ରଞ୍ଜନ ମିଶ୍ରଙ୍କ ଦିନିକିଆ ବ୍ରହ୍ମପୁର ଗସ୍ତ ପରିପ୍ରେକ୍ଷୀରେ ବିଭିନ୍ନ ପ୍ରକଳ୍ପ ପରିଦର୍ଶନ କରିଥିଲେ। କ୍ଲବ ସହାୟତାରେ କେରାଣ୍ଡି ତୋଳା ନାରାୟଣପୁର ଗ୍ରାମର ବୀରକିଶୋର ପ୍ରଧାନଙ୍କ ଜମିରେ ହୋଇଥିବା କଦଳୀ ଚାଷ ପରିଦର୍ଶନ କରି ସନ୍ତୋଷ ପ୍ରକାଶ କରିଥିଲେ। କ୍ଲବ ସଭାପତି ରଞ୍ଜିତ କୁମାର ପାତ୍ର, ପୂର୍ବତନ ଜିଲ୍ଲା ଗଭର୍ଣ୍ଣର ଶିବବ୍ରତ ଦାସ, ଦାୟିତ୍ୱ ନେବାକୁ ଥିବା ଗଭର୍ଣ୍ଣର ତାପସ କୁମାର ପାଣିଗ୍ରାହୀ, ସାଧାରଣ ସମ୍ପାଦକ ସୁଶାନ୍ତ କୁମାର ମହାପାତ୍ର, ଅଶୋକ କୁମାର ସାହୁ ଓ ସୁନିତା ପଣ୍ଡା ପ୍ରମୁଖ ଏହି ଅବସରରେ ଅତିଥି ରୂପେ ଯୋଗ ଦେଇଥିଲେ। କ୍ଲବର ସମ୍ପାଦକ କାମରାଜୁ ମହାରଣା ଏଥିରେ ସଂଯୋଜନା କରିଥିବା ବେଳେ ବହୁ କର୍ମକର୍ତ୍ତା ଏହି ଅବସରରେ ଉପସ୍ଥିତ ଥିଲେ। ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ସୋମବାର ବ୍ରହ୍ମପୁର ସଦର ଥାନା ତରଫରୁ ଏକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଆଙ୍କୁଶପୁର ମୁଖ୍ୟ ରାସ୍ତାରୁ କୁକୁଡ଼ାଖଣ୍ଡି ପର୍ଯ୍ୟନ୍ତ ଏଠାରେ ଏକ ସଚେତନତା ରାଲି ଆୟୋଜନ କରାଯାଇଥିଲା। ଏଥିରେ ଆୟୁର୍ବେଦ ମହାବିଦ୍ୟାଳୟ ଓ ବିଜ୍ଞାନ ମହାବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ସଦର SDPO ଜୟନ୍ତ କୁମାର ମହାପାତ୍ର ଏଥିରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିବା ବେଳେ ସଦର ଥାନାଧିକାରୀ ସନ୍ତୋଷିନୀ ଓରାମ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ଗଦାଧର ପାତ୍ର ଓ ଆୟୁର୍ବେଦ କଲେଜର ଭାରପ୍ରାପ୍ତ ଅଧ୍ୟକ୍ଷ ବିମଳ କୁମାର ପଣ୍ଡା ଏହି ଅବସରରେ ଉପସ୍ଥିତ ଥିଲେ। ସଡ଼କ ସୁରକ୍ଷା ମାସ ପାଳନ ଅବସରରେ ଗୋପାଳପୁର ଥାନା ପୁଲିସ ପକ୍ଷରୁ ରବିବାର 32ତମ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଗୋପାଳପୁର ସମୁଦ୍ର ବେଳାଭୂମିଠାରେ ଆୟୋଜିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ସଦର SDPO ଜୟନ୍ତ ମହାପାତ୍ର ଯୋଗ ଦେଇଥିଲେ। ଏହି ଅବସରରେ ଯମରାଜଙ୍କ ସଡ଼କ ସୁରକ୍ଷା ମୁଖ୍ୟ ଆକର୍ଷଣ ହୋଇଥିଲା। ଗୋପାଳପୁର ଥାନାଧିକାରୀ ବିବେକାନନ୍ଦ ମହନ୍ତଙ୍କ ସମେତ ବହୁ କର୍ମଚାରୀ ଏଥିରେ ସହଯୋଗ କରିଥିଲେ। ଦିଲ୍ଲୀ କୃଷକ ଆନ୍ଦୋଳନ ସପକ୍ଷରେ ଏବଂ କୃଷକ ବିରୋଧୀ କୃଷି ଆଇନ ପ୍ରତ୍ୟାହାର ଦାବି ନେଇ ମଙ୍ଗଳବାର ଅଖିଳ ଭାରତ କୃଷକ ସଂଘର୍ଷ ସମନ୍ୱୟ ସମିତି ତରଫରୁ ଜନ ପ୍ୟାରେଡ୍ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କମାପୁଲି ଛକଠାରୁ ଗାନ୍ଧୀନଗର ମୁଖ୍ୟ ଛକ ନିକଟରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ପର୍ଯ୍ୟନ୍ତ ଜନ ପ୍ୟାରେଡ୍ କରାଯାଇଥିଲା। ଏଥିରେ ସମନ୍ୱୟ ସମିତିର ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ବ୍ରହ୍ମପୁର ମହାନଗରରେ ବିଭିନ୍ନ ଅନୁଷ୍ଠାନ ଓ ପ୍ରତିଷ୍ଠାନ ତରଫରୁ ମଙ୍ଗଳବାର 72ତମ ସାଧାରଣତନ୍ତ୍ର ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ଜାତୀୟ ପତାକା ଉତ୍ତୋଳନ କରାଯିବା ସହ ଭାରତମାତାର ଜୟଗାନ କରାଯାଇଥିଲା। ଗୁରୁ ନାନକ ପବ୍ଲିକ ସ୍କୁଲ, ଲାଞ୍ଜିପଲ୍ଲୀ ପତଞ୍ଜଳି ଯୋଗ ମହିଳା ସମିତି, ଶ୍ରମିକ ବିଦ୍ୟା ବିହାର, ବହୁମୁଖୀ ସମାଜ ମଙ୍ଗଳ ଓ ସାଂସ୍କୃତିକ କେନ୍ଦ୍ର, SMIT ଶିକ୍ଷାନୁଷ୍ଠାନ, ରୟାଲ ଫାର୍ମାସି କଲେଜ, ଆସିକା ରୋଡ୍ ଏମ୍ଇ ସ୍କୁଲ, ଆମ୍ବପୁଆସ୍ଥିତ ହେଲେନ୍ କେଲେର ବଧିର ବିଦ୍ୟାଳୟ, ପୁରୁଣା ବ୍ରହ୍ମପୁର ଚନ୍ଦ୍ରଶେଖର ମନ୍ଦିର ସାହି, ରଙ୍ଗେଲୁଣ୍ଡା ବ୍ଲକ ଅନ୍ତର୍ଗତ ରଣ୍ଡା ଗ୍ରାମରେ ଥିବା ଗାନ୍ଧି ସ୍ମୃତି ପାଠାଗାର ସମେତ ଅନ୍ୟାନ୍ୟ ଅନୁଷ୍ଠାନରେ କରୋନା କଟକଣା ମଧ୍ୟରେ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା, ପଞ୍ଜାବ ସିନ୍ଧୁ ଗୁଜରାଟ ମରାଠା।
Have them, Sir Ingalls and God Ingalls. ಜನಗಣಮನ ಅಧಿನಾಯಕ ಜಯ ಭಾರತ ಭಾಗ್ಯ ವಿಧಾತ ಪಂಜಾಬ್ ହୋଟେଲ ମୋତିର ପ୍ରତିଷ୍ଠାତା ସ୍ୱର୍ଗତଃ କୃଷ୍ଣଚନ୍ଦ୍ର ପାତ୍ରଙ୍କ ଧର୍ମପତ୍ନୀ ତଥା ନିର୍ଦ୍ଦେଶିକା ମନାସ ପାତ୍ରଙ୍କ ଗତ ସୋମବାର ଦିନ 10:00 ସମୟରେ ବିଜିପୁର ତୋଟାସାହିସ୍ଥିତ ନିଜ ବାସଭବନରେ ପରଲୋକ ଘଟିଛି। ମୃତ୍ୟୁବେଳକୁ ତାଙ୍କୁ 78 ବୟସ ହୋଇଥିଲା। ପୁରୀ ସ୍ୱର୍ଗଦ୍ୱାରଠାରେ ତାଙ୍କର ଅନ୍ତିମ ସତ୍କାର କରାଯାଇଛି। ଏହି ଅବସରରେ ତାଙ୍କ ପୁତ୍ର ପ୍ରଶାନ୍ତ କୁମାର ପାତ୍ରଙ୍କ ସମେତ ପରିବାରର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ସେ ଜଣେ ଧର୍ମପରାୟଣା ପରୋପକାରୀ ମହିଳା ଭାବେ ବେଶ୍ ଜଣାଶୁଣା ଥିଲେ। ବର୍ତ୍ତମାନ ଖେଳ ଖବର। ଏମକେସିଜି ମେଡିକାଲ କଲେଜ ଖେଳ ପଡ଼ିଆଠାରେ ସାଧାରଣତନ୍ତ୍ର ଦିବସ ଅବସରରେ ଏକ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ୍ ମ୍ୟାଚ୍ ମିଡିଆ ଏକାଦଶ ଓ ଯୁବ ବିଜୁ ଜନତା ଦଳ ଏକାଦଶ ମଧ୍ୟରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ରୂପେ ବିଧାୟକ ବିକ୍ରମ ପଣ୍ଡା ଯୋଗଦେଇ ମ୍ୟାଚ୍ର ଶୁଭାରମ୍ଭ କରିଥିଲେ। ମିଡିଆ ଏକାଦଶର ଅଧିନାୟକ ଭାବେ ସୁଜିତ ପଣ୍ଡା ଦାୟିତ୍ୱ ବହନ କରି 10 ଓଭରରେ 3 ୱିକେଟ୍ ହରାଇ 105 ରନ୍ ସଂଗ୍ରହ କରିଥିଲେ। ଏହାର ଜବାବରେ ଯୁବ ବିଜୁ ଜନତା ଦଳ ଏକାଦଶର କ୍ୟାପ୍ଟେନ୍ ଜଗନ୍ନାଥଙ୍କ ନେତୃତ୍ୱରେ ତାଙ୍କ ଦଳ ନିର୍ଦ୍ଧାରିତ 10 ଓଭରରେ 8 ୱିକେଟ୍ ହରାଇ ମାତ୍ର 99 ରନ୍ ସଂଗ୍ରହ କରି ପରାଜୟ ବରଣ କରିଥିଲେ। ମିଡିଆ ଏକାଦଶ 6 ରନ୍ରେ ଯୁବ ବିଜୁ ଜନତା ଦଳକୁ ପରାସ୍ତ କରି ବିଜୟୀ ହୋଇଥିଲେ। ମିଡିଆ ଏକାଦଶ ଖେଳାଳି ସୀତାରାମଙ୍କୁ ମ୍ୟାନ୍ ଅଫ୍ ଦ ମ୍ୟାଚ୍ ପୁରସ୍କାର ପ୍ରଦାନ କରାଯାଇଥିଲା। ମୁଖ୍ୟ ଅତିଥି ବିଧାୟକ ପଣ୍ଡା ଏହି ଅବସରରେ ପୁରସ୍କାର ବିତରଣ କରିଥିଲେ। ଏଠାରେ ମିଡିଆ ଏକାଦଶକୁ ବିଜୟୀ ଦଳ ଓ ଯୁବ ବିଜୁ ଜନତା ଦଳ ଏକାଦଶକୁ ରନର୍ସ ଅଫ୍ ଭାବେ ପୁରସ୍କୃତ କରାଯାଇଥିଲା। ଖବର ଶେଷ କରିବା ପୂର୍ବରୁ ଖାସ ଖବର ପୁଣି ଥରେ। ବ୍ରହ୍ମପୁରରେ ବିମାନବନ୍ଦର ପ୍ରତିଷ୍ଠା ଦାବିରେ ବ୍ରହ୍ମପୁର ବରିଷ୍ଠ ନାଗରିକ ମଞ୍ଚ ତରଫରୁ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆର୍ଡିସିଙ୍କୁ ଦାବିପତ୍ର। ବ୍ରହ୍ମପୁରରେ ଘର ଟିକସ, ୟୁଜର୍ସ ଫିସ୍ ଓ ପାର୍କ ପ୍ରବେଶ ଶୁଳ୍କ ପ୍ରତ୍ୟାହାର ଦାବିରେ ନିଗମ କମିଶନରଙ୍କୁ ଦାବିପତ୍ର ପ୍ରଦାନ କଲା ରାଷ୍ଟ୍ରୀୟ ମଜଦୁର କଂଗ୍ରେସ। ବ୍ରହ୍ମପୁରର ବରିଷ୍ଠ ଅସ୍ଥିଶଲ୍ୟ ବିଶେଷଜ୍ଞ ପ୍ରଫେସର ଡାକ୍ତର କୃଷ୍ଣମୋହନ ପାଠୀ ପଦ୍ମଶ୍ରୀ ପୁରସ୍କାର ପାଇବା ପାଇଁ ବିବେଚିତ। ବିଭିନ୍ନ ମହଲରୁ ଶୁଭେଚ୍ଛା ଓ ଶୁଭକାମନା। ପୂର୍ବତନ ଉପବାଚସ୍ପତି ରାମଚନ୍ଦ୍ର ପଣ୍ଡାଙ୍କ ଦ୍ୱାରା ଲିଖିତ ନିଜ କଥା ପୁସ୍ତକର ଲୋକାର୍ପଣ ଉତ୍ସବ ସହ କୋଭିଡ୍ ମହାମାରୀ ବନାମ ପରିବେଶ ଶୀର୍ଷକ ଆଲୋଚନାଚକ୍ର ଅନୁଷ୍ଠିତ। ଏବଂ ସାଧାରଣତନ୍ତ୍ର ଦିବସରେ ମିଡିଆ ଏକାଦଶ ଓ ଯୁବ ବିଜୁ ଜନତା ଦଳ ଏକାଦଶ ମଧ୍ୟରେ ବନ୍ଧୁତ୍ୱପୂର୍ଣ୍ଣ କ୍ରିକେଟ୍ ମ୍ୟାଚ୍ ଅନୁଷ୍ଠିତ। ମିଡିଆ ଏକାଦଶ ୱିନର। ୟୁଟିଭି ଖବରକୁ ବର୍ତ୍ତମାନ ପାଇଁ ଏଇଠି ରଖୁଛୁ। ନମସ୍କାର।